ସାହସ ଏବଂ ଉତ୍ସାହ ଆଗରେ ହାର ମାନିଛି ବୟସ। ଇଚ୍ଛାଶକ୍ତି ଆଗରେ ସବୁ ଅସମର୍ଥ ସମର୍ଥ ସାବ୍ୟସ୍ତ ହୋଇଛି। ଜଣେ ଯେକୌଣସି ବୟସରେ ବି କିଛି କରି ଦେଖାଇପାରିବ ଯଦି ତାର ମନୋବଳ ସେତିକି ମଜବୁତ ଥିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀ। ପ୍ରାୟତଃ ସବୁ ବ୍ୟକ୍ତିମାନେ ଚାକିରି କାଳରୁ ଅବସର ଗ୍ରହଣ କରିବା ପରେ ଘରେ ବସି ରୁହନ୍ତି ଏବଂ ବିଭିନ୍ନ ଚିନ୍ତା ସେମାନଙ୍କ ମୁଣ୍ଡରେ ଘୁରି ବୁଲେ। କିନ୍ତୁ ଏହି ପୂର୍ବତନ ବ୍ୟାଙ୍କ କର୍ମଚାରୀ ଜଣକ ବ୍ୟାଙ୍କ ଚାକିରିରୁ ଅବସର ଗ୍ରହଣ କରିବା ପରେ ଘରେ ବସି ନ ରହି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇଥିଲେ। ଆଉ ଆଜି ସେ ଖାଲି ବାଲେଶ୍ୱର କାହିଁକି ସମଗ୍ର ଓଡ଼ିଶାରେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବେଶ୍ ଆଦୃତ ହୋଇପାରିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ମଧ୍ୟ ସେ ଯୁବକଙ୍କଠାରୁ ବି ବେଶ୍ ଆଗରେ। ଏ ହେଉଛନ୍ତି ବାଲେଶ୍ୱର ତରୁଣ ଚାଟାର୍ଜୀ। ଦେଖନ୍ତୁ ତାଙ୍କ ଜୋସ୍। ଏ ବୟସରେ ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହ କେମିତି ବଡି ବିଲ୍ଡିଂ କରି ଯୁବପିଢ଼ିଙ୍କୁ ଦେଇଛନ୍ତି ଖୁଲମଖୁଲା ଚ୍ୟାଲେଞ୍ଜ। ସବୁଠାରୁ ବଡ଼ କଥା, ଏବେ ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନ୍ ପକ୍ଷରୁ ଆୟୋଜିତ ଚାମ୍ପିଅନସିପ୍ରେ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ସେ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ତେବେ ତରୁଣ ଚାଟାର୍ଜୀଙ୍କ ଏହି ମନୋବଳ ଆଉ ତାଙ୍କ ସଫଳତା ଅନ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କ ମନୋବଳକୁ ନିହାତି ଦୃଢ଼ କରିବ। ତେବେ ଦେଖନ୍ତୁ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆମେ କଥା ହେବା ପୂର୍ବତନ ବ୍ୟାଙ୍କ କର୍ମଚାରୀ ତରୁଣ ଚାଟାର୍ଜୀଙ୍କ ସହିତ, ଯିଏକି ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନ୍ ତରଫରୁ ହୋଇଥିବା କମ୍ପିଟିସନ୍ରେ ଗୋଲ୍ଡ ମେଡାଲ୍ ହାସଲ କରିଛନ୍ତି 60 ବର୍ଷର ଉର୍ଦ୍ଧ ବିଭାଗରେ। ଆମ ପାଖରେ ଅଛନ୍ତି ତରୁଣ ଚାଟାର୍ଜୀ, ଯିଏକି ନାମ ଯେଭଳି ତାଙ୍କୁ ଦେଖିବାକୁ ମଧ୍ୟ ସେଭଳି, କାହିଁକିନା ପରିଣତ ବୟସରେ ମଧ୍ୟ ସେ ତରୁଣ ଭଳି ମଧ୍ୟ ଦେଖିବାକୁ ଲାଗୁଛନ୍ତି। କ'ଣ କହିବେ ଏହିସବୁ ଶ୍ରେୟ ବର୍ତ୍ତମାନ ଆପଣ କେତେ ଦିନର ପରିଶ୍ରମ, ଆପଣ କିଭଳି ଭାବେ ବଡି ବିଲ୍ଡିଂକୁ ଓହ୍ଲାଇଲେ, ଏ ବାବଦରେ କ'ଣ କହିବେ? ଆକ୍ଚୁଆଲି ମୁଁ ଯେତେବେଳେ ୟଙ୍ଗ ଥିଲି ସେତେବେଳେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କଲି ଆଫ୍ଟର ମାଟ୍ରିକୁଲେସନ୍, ଏବଂ ଷ୍ଟାର୍ଟ କଲି 18 ବର୍ଷ ପରେ ମୁଁ ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ଅଲ୍ ଓଭର ଓଡ଼ିଶାରେ ମୁଁ ଓଡ଼ିଶା କୁମାର ଓଡ଼ିଶା ଶ୍ରୀ ଟାଇଟଲ୍ ମଧ୍ୟ ପାଇଛି, ଏବଂ ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ମଧ୍ୟ ପାର୍ଟିସିପେଟ୍ କରିକି ଅଲ୍ ଇଣ୍ଡିଆରେ ଥାର୍ଡ଼ ବି ହୋଇଛି ୟୁନିଭର୍ସିଟିରେ, ବେରେଲିରେ ଅନୁଷ୍ଠିତ ହୋଇଥିଲା। ଏବଂ ତାପରେ ସବସିକ୍ୱେଣ୍ଟଲି ମୁଁ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କରେ ଜବ୍ ପାଇଲି ଇନ୍ ଦ ଇୟର୍ 83, ତାପରେ ମୋର ଆଉ ଏଇଟା ସମ୍ଭବପର ହୋଇପାରିଲାନି ମୋ ପାଇଁ, କାହିଁକିନା ବ୍ୟାଙ୍କିଂ ସର୍ଭିସରେ ଟଫ୍, ତେଣୁ ଦିନସାରା ଆଉ ଏକ୍ସରସାଇଜ୍ କରିବାର ଟାଇମ୍ ପାଇଲିନି। ବଟ୍ ଆଫ୍ଟର ମାଇ ରିଟାୟାରମେଣ୍ଟ ଫ୍ରମ୍ ଦି ବ୍ୟାଙ୍କ ସର୍ଭିସ୍, ମୋ ରାଜା ଫିଟନେସ୍ରେ ଯେତେବେଳେ ମୁଁ ଏଠି ଫାର୍ଷ୍ଟ ଇନ୍ସେପ୍ସନ୍ ହେଲା ରାଜା ଫିଟନେସ୍ରେ, ମୁଁ ଯେତେବେଳେ ଜଏନ୍ କଲି ଏଠି ସେଇ ପାଖରୁ ମୁଁ ନିଜକୁ ଟ୍ରାନ୍ସଫର୍ମେସନ୍ କଲି, ଏବଂ ମୁଁ ବଡି ୱେଟ୍ ୱିଦିନ୍ ଏ ଇୟର୍ ଗୋଟେ ବର୍ଷ ଭିତରେ ମୁଁ 16 କିଲୋ ବଡି ୱେଟ୍ କମେଇଲି। ବର୍ତ୍ତମାନ ଆପଣଙ୍କର ବୟସ କେତେ? ଆଉ ବୟସକୁ ନେଇକି ଆପଣ କିଭଳି ଆଡ଼ଜଷ୍ଟ କରୁଛନ୍ତି, ଯେହେତୁ ଆପଣଙ୍କ ସାଙ୍ଗରେ ଯୁବକମାନେ ମଧ୍ୟ ବଡି ବିଲ୍ଡିଂ କରୁଛନ୍ତି ଏଇଠି, ସେମାନଙ୍କୁ କିଭଳି ଭାବେ ଆପଣ ଟ୍ରେନିଂ ଦେଉଛନ୍ତି? ତ ଜଷ୍ଟ ଆଫ୍ଟର ମାଇ ରିଟାୟାରମେଣ୍ଟ ମୁଁ ଯେତେବେଳେ ସେ ଜଏନ୍ କଲି ରାଜା ଫିଟନେସ୍ରେ, ତାପରେ ମୋ ମନକୁ ଆସିଲା ଯେ ୟେସ୍ ମୁଁ ଆକ୍ଚୁଆଲି ସିନିୟର ଫିଟନେସ୍ ଆଡ଼ଭାଇଜର୍ ଅଫ୍ ଦିସ୍ ଜିମ୍, ସୋ ମୋ ଅଣ୍ଡାରେ ଯେଉଁ 4 ଜଣ ଅଛନ୍ତି ଟ୍ରେନର୍, ତ ମୁଁ ରାଇଟ୍ ଫ୍ରମ୍ ବିଗିନିଂ ଟୁ ଇୟର୍ ଇଭିନିଂ ଆୱାର୍ସ ମର୍ଣ୍ଣିଂ ଆୱାର୍ସ ବୋଥ୍ ଦି ଟାଇମ୍ରେ ମୁଁ ଆସେ, ୱାଚ୍ କରେ କେମିତି କ'ଣ ଶିଖାଉଛନ୍ତି। ସୋ ସେଲ୍ଫ ମୋଟିଭେଟେଡ୍ ମୁଁ ବି ହେଲି ଯେ ୟେସ୍ ସେତେବେଳେ ମୋର ବଡି ୱେଟ୍ ଥିଲା 86 କେଜି, ସୋ ୱିଦିନ୍ ଏ ଇୟର୍ ମୁଁ ଏଠି ଏକ୍ସରସାଇଜ୍ କରି ଡାଏଟ୍ କଣ୍ଟ୍ରୋଲ୍ କରି ତ ବର୍ଷରେ ମୁଁ 16 କିଲୋ କମେଇଲି। ଏବେ ବର୍ତ୍ତମାନ ଆପଣଙ୍କର ବୟସ କେବେ? ବୟସକୁ ନେଇକି ଆପଣ କେବେ ଡକ୍ଟର ଆପଣଙ୍କୁ ମନା କରୁନାହାନ୍ତି କି ଏତେ ବୟସରେ ମଧ୍ୟ ଏତେ ହାର୍ଡ଼ ଏକ୍ସରସାଇଜ୍ କରିବା? ଡାକ୍ତର ମନା କରନ୍ତି ଯେ ନାଇଁ ବୟସ ହେଉଛି, ତେଣୁ ଆପଣ ଏକ୍ସରସାଇଜ୍ଟା ବନ୍ଦ କରିକି ଯୋଗାସନ ବା ଆପଣଙ୍କ ମର୍ଣ୍ଣିଂ ୱାକ୍ କରନ୍ତୁ ବା ଇଭିନିଂ ୱାକ୍ କରନ୍ତୁ, କିନ୍ତୁ ମୋତେ ପାଠ ପଢ଼ିବାକୁ ପଡ଼େ। ଏଇ ଲାଇନ୍ରେ ଆପଣ କ୍ୟାଲୋରି ଇନଟେକ୍ କେତେ କରିବାକୁ ପଡ଼ିବ, କେଉଁ କେଉଁ ଡାଏଟ୍ ମୋତେ ଫଲୋ କରିବାକୁ ପଡ଼ିବ, ଏବଂ ଆକ୍ଚୁଆଲି ଦେଖନ୍ତୁ ବଡି ନିଡ୍ସ ପ୍ରୋଟିନ୍ କାର୍ବୋହାଇଡ୍ରେଟ୍ ଆଜ୍ ୱେଲ୍ ଆଜ୍ ଫ୍ୟାଟ୍, ହେଲ୍ଦି ଫ୍ୟାଟ୍, ତ ତାକୁ ମୁଁ ଆକ୍ଚୁଆଲି ପ୍ରପୋର୍ସନେଟ୍ ମେଜର୍ କରିକି ମେଜରିଂ କରିକି ପର୍ ଡେ ମୋର ଯେତିକି କ୍ୟାଲୋରି ଇନଟେକ୍ କରିବା କଥା ମୁଁ ସେତିକି କରେ, ଏବଂ ରିଗୋରିଆସ୍ ଏକ୍ସରସାଇଜ୍ କହିଲେ ଭୁଲ ହେବ, ମୁଁ ଦିନକୁ 2-2.5 ଘଣ୍ଟା ଏକ୍ସରସାଇଜ୍ କରେ। ଏବଂ ମୋ ଫ୍ୟାମିଲି କେତେ ପିଲା ଆପଣଙ୍କ ପାଖରେ ଟ୍ରେନିଂ ନେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଭଳି ରହିବା ପାଇଁ ଏଇ ପରିଣତ ବୟସରେ ମଧ୍ୟ ଫିଟ୍ ରହିବା ପାଇଁ ସେମାନଙ୍କୁ କ'ଣ ଆପଣ ମନ୍ତ୍ର ଦେଉଛନ୍ତି? ମୁଁ ସମସ୍ତଙ୍କୁ କୁହେ ଯେ ଆଭଏଡ୍ ଜଙ୍କ୍ ଫୁଡ୍, ଫାର୍ଷ୍ଟ ଥିଙ୍ଗ ଆଭଏଡ୍ ସୁଗାରୀ ପ୍ରଡ଼କ୍ଟ, ଏନି ପ୍ରଡ଼କ୍ଟ ଅଫ୍ ମଇଦା ଆଣ୍ଡ ସଲ୍ଟ, ଏ 4ଟା ଯଦି ଆପଣମାନେ ଛାଡ଼ିପାରିବେ ଆଣ୍ଡ ଟେକ୍ ହେଲ୍ଦି ଡାଏଟ୍ ଲାଇକ୍ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍,
ହେଲ୍ଦି ଫ୍ୟାଟ୍ ଆଜ୍ ୱେଲ୍ ଆଜ୍ ପ୍ରୋଟିନ୍ ଡାଏଟ୍, ନ୍ୟାଚୁରାଲ୍ ପ୍ରୋଟିନ୍। ମୁଁ କାହାକୁ ସଜେଷ୍ଟ କରେନି ଯେ ଆପଣ ଷ୍ଟେରଏଡ଼୍ ନିଅନ୍ତୁ ବା ଆପଣ ପ୍ରୋଟିନ୍ ପାଉଡ଼ର ଇଏ କରନ୍ତୁ, କାହିଁକିନା ଆଜିକାଲି ପିଲାମାନେ ଯେଉଁମାନେ ଏଇ ଲାଇନ୍ରେ ଆସୁଛନ୍ତି, ଯେଉଁମାନେ ଏଠି ଏକ୍ସରସାଇଜ୍ କରିବାକୁ ଆସୁଛନ୍ତି, ସେମାନେ ତାଙ୍କ ପକେଟ୍ ପରମିଟ୍ କରେନି। ତେଣୁ ମୁଁ ନ୍ୟାଚୁରାଲ୍ ଡାଏଟ୍ ଉପରେ ଫୋକସ୍ ବେଶୀ କରେ ଏବଂ ଟ୍ରେନିଂ ଦିଏ, ଏବଂ ସମସ୍ତଙ୍କୁ ଗୋଟେ କୁହେ ଯେ ଡୋଣ୍ଟ ଲିଫ୍ଟ ହେଭି ୱେଟ୍, ଯେଉଁଥିରେ କି ହେଭି ୱେଟ୍ ଲିଫ୍ଟ କଲେ ଇଞ୍ଜୋର୍ଡ଼ ହେବାର ଚାନ୍ସ ଥାଏ, ପୁଣି ତାକୁ ରିକଭରି, ଇଟ୍ସ ଏ ପାର୍ଟ ଅଫ୍ ଆୱାର ଗେମ୍ ନୋ ଡାଉଟ୍, ବଟ୍ ଆଇ ଅଲୱେଜ୍ ଆଡ଼ଭାଇଜ୍ ଦେମ୍ ଟୁ କ୍ୟାରି ଲାଇଟ୍ ୱେଟ୍। ତ ସେମାନେ ଲାଇଟ୍ ୱେଟ୍ରେ ଇଏ କରନ୍ତି। ଏବଂ ଏଇ ଗତକାଲି ମୁଁ ଓଡ଼ିଶାରୁ କମ୍ପିଟିସନ୍ରୁ ଫେରିଲି, ଆମ ବାଲେଶ୍ୱର 4 ଜଣ ସିଲଭର୍ ମେଡ଼ାଲ୍ ପାଇଛନ୍ତି, ତ ଏଇଟା ବାଲେଶ୍ୱର ପାଇଁ ବହୁତ ବଡ଼ ଗୌରବ।